ମୁଁ ଇଞ୍ଜିନିୟର ଶ୍ରୀ ଶାଶ୍ୱତ ଚନ୍ଦନ ଦାସ, ଉମର ଗ୍ରାମ ପଞ୍ଚାୟତ, ଉମର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ବିଜେଡ଼ି ତରଫରୁ ମୁଁ ଠିଆ ହୋଇଛି। ମୁଁ ପ୍ରଥମେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ମାହାଙ୍ଗାର ଲୋକପ୍ରିୟ ନେତା ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଏବଂ ଉମର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତା ସହିତ ମୁଁ ମୋର ପ୍ରଥମ ଲକ୍ଷ୍ୟ ହେବ ଉମର ଗ୍ରାମ ପଞ୍ଚାୟତକୁ ଏକ ସମୃଦ୍ଧ ନମ୍ବର ୱାନ୍ ଗ୍ରାମ ପଞ୍ଚାୟତ କଟକ ଜିଲ୍ଲା ଭିତରେ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ମୋର ଉମର ଗ୍ରାମ ପଞ୍ଚାୟତର ଜନସାଧାରଣମାନଙ୍କର ସୁଖ ଦୁଃଖରେ ମୁଁ ସାହା ହେବି ଏବଂ ଯେକୌଣସି ଅସୁବିଧା, ସରକାରୀ ସହାୟତା ତାଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆପଣ ମୁଁ ଯେତେବେଳେ 10th class ପଢ଼ୁଥିଲି, ସେ ସମୟରୁ ମୋର ରାଜନୀତି ଉପରେ ବହୁତ ଦୁର୍ବଳତା ଥିଲା। ତାପରେ ମୁଁ ଯେତେବେଳେ କଲେଜ କ୍ୟାରିୟର ଗଲି, ଡିପ୍ଲୋମା କଲି, ସେତେବେଳେ ବି ମୋ ମାନେ ରାଜନୀତି ଉପରେ ମୋତେ ବହୁତ ମାନେ ଗୋଟେ ବଡ଼ ଦୁର୍ବଳତା ଯେ ମୁଁ ଭବିଷ୍ୟତରେ ଗୋଟେ କେମିତି ଗୋଟେ ରାଜନୀତିକି, ପଲିଟିକ୍ସ କରିକି ଲୋକଙ୍କର ସେବା କରିବି, ପଲିଟିକାଲ ଲାଇନ୍କି ଯାଇକି ଲୋକଙ୍କର ମୁଁ ସେବା କରିବି ଆଉ ମୋ ଜନସାଧାରଣମାନଙ୍କର ମୁଁ ସେବା କରିବି, ସେଥିରେ ମୋତେ ବହୁତ ଶାନ୍ତି ମିଳିବ। ଯେତେବେଳେ ମୁଁ ବିଟେକ୍ ସରିଲା ପରେ ମୁଁ ଢେଙ୍କାନାଳରେ ଜବ୍ କଲି। ଜବ୍ କଲା ପରେ ଲୋକଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଥିଲା, ସେଇ ଭଲ ପାଇବାକୁ ମୁଁ ଆଶ୍ରା କରିକି ଆଜି ଏଇ ରାଜନୀତି ମଇଦାନକୁ ଓହ୍ଲେଇଛି। ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ଛିଡ଼ା ହୋଇଛି ଏବଂ ଲଙ୍ଗଳ ଚିହ୍ନ, ମୋର ଚିହ୍ନ ହେଲା ଲଙ୍ଗଳ ଚିହ୍ନ। ମୁଁ ଏତିକି ପରିଶେଷରେ ଅନୁରୋଧ କରିବି ମୋର ଉମର ଗ୍ରାମ ପଞ୍ଚାୟତର ଜନସାଧାରଣମାନଙ୍କୁ, ମୋତେ ଲଙ୍ଗଳ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ତାଙ୍କର ସୁଖ ଦୁଃଖରେ ନିଶ୍ଚିନ୍ତ ସାହା ହେବି ଏବଂ ତାଙ୍କ ପାଖେ ପାଖେ ସବୁବେଳେ ରହିବି।